ଇସ୍ରାଏଲ ଓ ହମାସ ଯୁଦ୍ଧର ପ୍ରଭାବ ଏବେ ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ଅନୁଭୂତ ହେଲାଣି। ଏବେ ସୁନାର ଚାହିଦା ଢେର ବଢ଼ିଯାଇଛି। ଫଳରେ ଗୋଲ୍ଡ ଓ ସିଲଭରର ପ୍ରିମିୟମ ମଧ୍ୟ ବଢ଼ିଛି। ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ ପ୍ରିମିୟମ 700 ଟଙ୍କା ବଢ଼ି 2000 ଟଙ୍କା ହୋଇଯାଇଛି। ପୂର୍ବରୁ ଏହା ପ୍ରତି 10 ଗ୍ରାମ 1300 ଟଙ୍କା ଥିଲା। ଏହି ପ୍ରିମିୟମ ଏତେ ଶୀଘ୍ର ବଢ଼ିଛି ଯେ କେତେକ ସ୍ଥାନରେ ସ୍ୱର୍ଣ୍ଣ ଅଳଙ୍କାର ଡିଲରଙ୍କୁ ସୁନା ବିକ୍ରି ବନ୍ଦ କରିବାକୁ ପଡ଼ିଛି। ସୁନା ଭଳି ରୂପା ପ୍ରିମିୟମର ଦର ମଧ୍ୟ କେଜି ପିଛା 1000 ଟଙ୍କା ବଢ଼ିଛି। ପୂର୍ବରୁ ରୂପା କେଜି ପିଛା 2000 ଟଙ୍କା 500 ଟଙ୍କା ଥିବା ପ୍ରିମିୟମ ବେଳେ ଏବେ 1000 ଟଙ୍କା ବୃଦ୍ଧି ସହ 3500 ଟଙ୍କା ହୋଇଯାଇଛି। ପ୍ରିମିୟମ ଦରରେ ଏପରି ବୃଦ୍ଧି ଏବେ ବଜାରରେ ସୁନା ଓ ରୂପା ଅଳଙ୍କାର ମୂଲ୍ୟ ବୃଦ୍ଧିର ସଂକେତ ଦେଉଛି। ଏଥିରେ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଜାରରେ ସୁନା ଚାହିଦା ଢେର ବଢ଼ିଯାଇଛି। ଭାରତରେ ଏବେ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ଏଣୁ ଭାରତରେ ସୁନା ଓ ରୂପା ଚାହିଦା ମଧ୍ୟ ବଢ଼ିବ ବୋଲି ଆକଳନ କରାଯାଉଛି। ନିକଟରେ ସୁନା ଦର ତାର ଉଚ୍ଚତମ ସ୍ତରରୁ ପାଖାପାଖି 5000 ପଏଣ୍ଟ ତଳକୁ ଖସି ଆସିଥିଲା। ସେହିପରି ରୂପା ତାର ଉଚ୍ଚତମ ସ୍ତରରୁ 13,000 ପଏଣ୍ଟ ତଳକୁ ଖସି ଆସିଥିଲା। ଖାସ୍ ଏହି କାରଣରୁ ଦୋକାନ ଓ ନିବେଶକଙ୍କ ଫୋକସ୍ ଏବେ ସୁନା ଓ ରୂପା କ୍ରୟ ଉପରେ ପଡ଼ିଛି। ଆରପଟରେ ସୁନାର ଚାହିଦାକୁ ଦେଖି ଡିଲର ଏବେ ସୁନା ରୂପା ବିକିବାକୁ ଚାହୁଁନାହାନ୍ତି। India Bullion and Jewellers Association website ଅନୁସାରେ ଅଳଙ୍କାରର ବଜାରରେ ପ୍ରତି 10 ଗ୍ରାମ 24 କ୍ୟାରେଟ ସୁନା ଦର 56,539 ଟଙ୍କା ଦରର କାରବାର ହେଉଥିବା ବେଳେ 22 କ୍ୟାରେଟ 51,790 ଓ 18 କ୍ୟାରେଟ ସୁନାର ଦର 42,404 ଟଙ୍କା ଦରରେ କାରବାର ହେଉଛି। ସେହିପରି ରୂପା କେଜି ପିଛା ମୂଲ୍ୟ 67,095 ଟଙ୍କା ଦର ରହିଛି। Bureau report, NK News 24/7।